ଆମ ସହିତ ଅଛନ୍ତି ଦୀପଗ୍ରେସ ଏକା, ସିଧାସଳଖ ତାଙ୍କ ସହିତ କଥା ହେବା। ଚାଇନାରୁ ସେ ଫେରିଛନ୍ତି ବ୍ରୋଞ୍ଜ ମେଡାଲ ନେଇକି, ସିଧାସଳଖ କଥା ହେବା। ଏସିଆନ ଗେମ୍ରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି, କଂଗ୍ରାଚୁଲେସନ ପୁରା ଅର୍ଗସ ଫ୍ୟାମିଲି ତରଫରୁ। କ'ଣ ପ୍ରତିକ୍ରିୟା ରଖିବେ ତାର? ଆମେ ବ୍ରଞ୍ଚରେ ଏଥିପାଇଁ ଖୁସି ହେବାକୁ ଯାଉଛୁ କ'ଣ ପାଇଁ କି ଆମର ମୋଟିଭ ସେଇଟା ନଥିଲା। ଆମର ମୋଟିଭ ଥିଲା କି ଗୋଲ୍ଡ ନେବା ପାଇଁ ଆଉ ଡାଇରେକ୍ଟ ଅଲମ୍ପିକ୍ସ କ୍ୱାଲିଫାଇ କରିବାର, କିନ୍ତୁ ଆମେ ଯେଉଁ ସେମିଫାଇନାଲ ଖେଳିଥିଲୁ ସେ ପରଫର୍ମାନ୍ସରେ ଆମେ କ'ଣ କହିବି ଖୁସି ନାହିଁ। ଆଉ ଠିକ୍ ଅଛି, ଆମର ଏଇଟା ପାର୍ଟ ଅଫ୍ ଦ ଗେମ୍, କେବେ ଅପ୍ ଆଣ୍ଡ ଡାଉନ୍ ହୁଏ, କିନ୍ତୁ ଆମେ ଆଗକୁ ଭଲ କି ପରଫର୍ମାନ୍ସ ଦେବାକୁ କୋସିସ କରିବୁ। ନିଶ୍ଚିତ ଭାବେ ଆଉ ଅଲମ୍ପିକ୍ସ ପାଇଁ ବହୁତ କମ୍ ସମୟ ରହିଛି, 10-11 ମାସ ଯଦି ଆମେ କହିବା, ବହୁତ କମ୍ ସମୟ। ଏଇ ସମୟ ଭିତରେ କେମିତି ମାଇଣ୍ଡସେଟ୍ ବଦଳେଇବେ, କେମିତି ନିଜକୁ ପ୍ରିପାରେସନ କରିବେ, ସେ ନେଇ କିଛି ପ୍ଲାନ ତିଆରି କଲେ? ଏବେ ତ ରାଞ୍ଚିରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଅଛି, ସେଇଟା ଫୋକସ୍ କରିବୁ ଆଗରେ। ତାପରେ ଯେତେ ଦିନ ବି ଆମକୁ ବ୍ରେକ୍ ଦେବେ, ତାପରେ ଆମେ ଅଲମ୍ପିକ୍ସ ରାଉଣ୍ଡ ଖେଳିବା ପାଇଁ ଅଛି, ତାକୁ ଆମେ ସେଇଟା ସବୁ ଯେଉଁ ମିଷ୍ଟେକ୍ କରିଛୁ ସେଇଟା ଦେଖିବୁ ଆମେ କ୍ୟାମ୍ପରେ ଯାଇକି, କୋଉ ଜାଗାରେ କ'ଣ ମିଷ୍ଟେକ୍ ଅଛି ସେଇଟା ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। କୋଉ ମ୍ୟାଚ୍ଟା ଆପଣଙ୍କୁ ଟପ୍ ଲାଗିଲା ଏବଂ କୋଉ ଜାଗାରେ ଭାବିଲେ ଯେ, ଯେମିତି ଆପଣ କହୁଛନ୍ତି ଯେ ଆମେ ଟପ୍, ଆମେ ଭାବୁଥିଲୁ ଗୋଲ୍ଡ ନବୁ କିନ୍ତୁ ବ୍ରୋଞ୍ଜରେ ରହିଲୁ, କେଉଁ ମ୍ୟାଚ୍ଟି ଟପ୍ ଥିଲା? ହଁ, ଯେମିତି ଚାଇନା ଗେମ୍ ଥିଲା ସେମିଫାଇନାଲରେ, ଏତେ ଭଲ କି ସେମାନେ ବି ନ ଖେଳିଥିଲେ, କିନ୍ତୁ ଆମେ ଆମର ନିଜର ଗେମ୍ ଖେଳି ନଥିଲୁ, ସେଥିପାଇଁ ଆମେ ଲୁଜ୍ କରିଲୁ। ଆଉ ସେଇଟା ଆମର ଗେମ୍ ନଥିଲା, ଆଉ ଠିକ୍ ଅଛି କି ସେଇଟା ହେଇଗଲା। ତାପରେ ଆମର ବ୍ରୋଞ୍ଜ ମେଡାଲ ପାଇଁ ଥିଲା ଜାପାନ ସହିତ, ଆଉ ଆମର ଟିମ୍ ବହୁତ କମ୍ ବ୍ୟାକ୍ କରିଲେ, ମତଲବ କି କ'ଣ କହିବି, ସମସ୍ତେ ନିଜ ନିଜକୁ ମୋଟିଭେଟ୍ କଲେ। ସେମିତି ତ ନୁହେଁ କି ଆମେ ହାରିଗଲୁ ସେମିଫାଇନାଲ ଆଉ ଖେଳିବୁନି, ସେମିତି ହେଇପାରିବୁନି। ଆଉ ମେଡାଲ ତ ମେଡାଲ, ଯେଉଁଟା ବି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହାର ଜିତ ରହିଛି, ଗୋଟେ ମ୍ୟାଚ୍ ଆପଣ ହାରିଲେ ଆଉ ଗୋଟେ ନେକ୍ସଟ ଜିତିବେ? ହଁ, ସେଇଟା ତ ଥାଏ କି ଆମର ଗୋଟେ ସେ କ'ଣ କହିବି ଥାର୍ଡ ଫୋର୍ଥ ମ୍ୟାଚ୍ ଥିଲା, ସେଦିନ ବି ଆମେ ଗୋଟେ ଭାବିଥିଲୁ କି ଠିକ୍ ଅଛି ଯେଉଁଟା ହେଲା ହେଲା ସେଇଟା ନେଇକି ଆସିବୁନି, ଆଉ ଯେଉଁଟା ଅଛି ଆମର ସେ ନେକ୍ସଟ ମ୍ୟାଚ୍ ସେଠି ଫୋକସ୍ କରିଥିଲୁ। ଆଉ ସେଦିନ ବହୁତ ଭଲ ପରଫର୍ମାନ୍ସ ଦେଇଥିଲୁ। ନଥିଲା ମହିଳାମାନେ ଯେତେବେଳେ ପରଫର୍ମ କରୁଥିଲେ, ଆସୁଥିଲେ, ଏମିତି ଉତ୍ସବ ନଥିଲା। ଆପଣ ଦେଖନ୍ତୁ ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟୁଛନ୍ତି, ଯେଉଁମାନେ ଆସିଲେ ଫେଜ୍ ୱାଇଜ୍ ତାଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଭେଟୁଥିଲେ, ଗୋଟେ ଉତ୍ସବର ମାହୋଲ ତିଆରି କରାଯାଉଛି ନୂଆଦିଲ୍ଲୀରେ, ସବୁ ଖେଳାଳିଙ୍କୁ ଫେଲିସିଟେଟ୍ କରାଯାଉଛି, ଇଏର ମେସେଜ୍ ଗ୍ରାଉଣ୍ଡରେ ମଧ୍ୟ ପଡୁଛି ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ଆପଣ କେମିତି ଦେଖନ୍ତି? ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କ'ଣ ପାଇଁ କି ମୁଁ ବି ଗୋଟେ ଗାଁରୁ ଆସିକି ଏ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଯେମିତିକି ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି କିମ୍ବା ଆମର ସିଏମ୍ ଅଛନ୍ତି ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ଗୋଟେ ପ୍ଲେୟାର୍ସ ମାନଙ୍କୁ ଏଇଟା ହିଁ ଦରକାର, ଏଇଟା ହିଁ ମୋଟିଭେଟ୍ କରେ କି ଆମକୁ ଆଗକୁ ବଢ଼ିବା ପାଇଁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏତେ ଭଲ କି ଆମକୁ ଗୋଟେ ସ୍ପୋର୍ଟସ୍ ଲାଇଫକୁ ଆଗ ବଢ଼ାଉଛନ୍ତି। ଆଉ କଣ୍ଟିନ୍ୟୁ ଏଇ ସପୋର୍ଟ ଥିଲେ ଆମର ଇଣ୍ଡିଆର ଆହୁରି ଭଲ ଭଲ ପ୍ଲେୟାର୍ସ ମାନେ ବାହାରିବେ ଆଉ ମେଡାଲ ନେଇକି ଆସିବେ। ମେସେଜ୍ ଦେବେ ଆଜିର ଦିନରେ ଯୋଉ ଝିଅମାନେ ଖାସ କରି ସ୍କୁଲ ଲେବୁଲରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କି କୌଣସି ବି ଗେମ୍ରେ, ତାଙ୍କ ପାଇଁ କ'ଣ ମେସେଜ୍ ରହିବ ଦୀପଗ୍ରେସ? ମୁଁ ଏଇଟା ମେସେଜ୍ ଦେବି, ଯେମିତିକି ମୁଁ ବି ଗାଁରେ ଥିଲି ସେତେବେଳେ ଏତେ ଜଣାନଥିଲା କି ସ୍ପୋର୍ଟସ୍ କ'ଣ ଅଟେ, କିନ୍ତୁ ଯେମିତିକି ମୁଁ ସ୍କୁଲରେ ଥିଲି, ତାପରେ ହଷ୍ଟେଲ ଜଏନ୍ କଲି, ତାପରେ ମୁଁ ଭେଲ୍ୟୁ ଜାଣିଲି କି ସ୍ପୋର୍ଟସ୍ ଲାଇଫ୍ର କ'ଣ ଭେଲ୍ୟୁ। ଆଉ ଯେମିତିକି ଆମର ସିନିୟର୍ସ ମାନେ ଥିଲେ, ମୁଁ ସବୁବେଳେ ଏକ୍ଜାମ୍ପଲ୍ ଦିଏ କି ଦିଲୀପ ତିର୍କି ସାର୍ ସେ ଖେଳୁଥିଲେ ଆଉ ଟିଭିରେ ଦେଖୁଥିଲୁ, ବହୁତ ଖୁସି ଲାଗୁଥିଲା କି ହଁ ଆମର ମୁଁ ବି ଗୋଟେ ହକି ପ୍ଲେୟାର୍ସ ଆଉ ଟିଭିରେ ଆସୁଛନ୍ତି, ତ ଗୋଟେ ବହୁତ ମୋଟିଭେଟ୍ ମିଳୁଥିଲା। ଆଉ ମୁଁ କହିବି କି ସ୍କୁଲରେ ଅଛନ୍ତି କିମ୍ବା ବି ଫିଲ୍ଡରେ ଅଛନ୍ତି ନିଜ ନିଜ ସେଟା, ମୁଁ ଏମିତି କହିବିନି କି ହକି ଚୁଜ୍ କରନ୍ତୁ, କିନ୍ତୁ ଯେଉଁ ଲାଇଫ୍ରେ ବି ଆସୁଛନ୍ତି ଆପଣମାନେ ଯଦି ପରିଶ୍ରମ କରିବେ ଆଉ ଗୋଟେ କ'ଣ କହିବି ଲକ୍ଷ୍ୟ ରଖିବେ, ହେଲେ ନିଶ୍ଚୟ ସେ ଲକ୍ଷ୍ୟରେ ପହଞ୍ଚିବେ। ଆପଣ ଶୁଣୁଥିଲେ ଦୀପଗ୍ରେସ ଆମ ସହିତ ଥିଲେ, ବର୍ତ୍ତମାନ ଅଲମ୍ପିକ ପାଇଁ ତାଙ୍କର ଟେନସନ ରହିଛି, ସେ ସେଥିପାଇଁ ପ୍ରିପାରେସନ ହେବେ। ଏସିଆନ ଗେମ୍ର ଯେଉଁ ଜାଗାରେ ତ୍ରୁଟି ରହିଲା ତାକୁ ସେ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ବ୍ୟାକ୍ କରିଥିଲେ, ଯେଉଁ ମ୍ୟାଚ୍ ତାଙ୍କର ଖରାପ ଯାଇଥିଲା ତାପରେ ପୁଣି ବ୍ୟାକ୍ କରିଥିଲେ। ନିଶ୍ଚିତ ଭାବେ ଗୋଟେ ଟିମ୍ ସ୍ପିରିଟ୍ ଅଛି, ଆମେ ମଧ୍ୟ ଚାହିଁବୁ ସେମାନେ ଅଲମ୍ପିକରେ ବହୁତ ଭଲ ପରଫର୍ମାନ୍ସ କରନ୍ତୁ, ଭାରତ ପାଇଁ ଗୋଲ୍ଡ ନେଇକି ଆସନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବେ, ସେଥିପାଇଁ ମଧ୍ୟ କାଫି ଏକ୍ସାଇଟେଡ୍ ଅଛନ୍ତି। ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସେ ଭାଇ ଭଉଣୀମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, ପରିଶ୍ରମ କରନ୍ତୁ, ଲକ୍ଷ୍ୟ ରଖନ୍ତୁ, ନିଶ୍ଚିତ ଭାବେ ସଫଳତା ମିଳିବ। କ୍ୟାମେରା ପର୍ସନ ନିରଜ ସେତକ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।